କହନ୍ତି ନା, ଯେତେବେଳେ ପ୍ରେମ ସଚ୍ଚା ହୋଇଥାଏ ତ ତାହା ବନ୍ଧନରେ ରହିନଥାଏ। ରାଧା କେବେ ବି କୃଷ୍ଣଙ୍କୁ କିଛି ମାଗିନାହାନ୍ତି ଆଉ କୃଷ୍ଣ କେବେ ବି ରାଧାଙ୍କୁ ଅଟକାଇ ନାହାନ୍ତି, କାହିଁକି ନା ସେ ଜାଣିଥିଲେ ଯେଉଁଟା ଆତ୍ମା ସହିତ ଯୋଡ଼ି ହୋଇଛି ତାହାକୁ ଶରୀର ସହିତ ବାନ୍ଧିବା ଦରକାର ହୋଇନଥାଏ। ଆଜିକାଲି ପ୍ରେମ ବଚନରେ ଭରି ହୋଇକି ଅଛି। ତୁ କେବଳ ମୋର ହୋଇକି ରହିବୁ, ଆଉ କାହାକୁ କଥା ହୁଅନି, ତୁମର ସବୁ ଜିନିଷ ମୋର ହେବା ଦରକାର। କିନ୍ତୁ କୃଷ୍ଣଙ୍କ ପ୍ରେମ କେବେ ସ୍ୱାର୍ଥ ଚାହୁଁନଥିଲା, ଆଉ ରାଧାଙ୍କ ପ୍ରେମ ଏମିତି ଥିଲା ଯିଏକି ବିଦା ହେଲା ପରେ ବି କୃଷ୍ଣଙ୍କ ପ୍ରେମରେ ବନି ରହିଲା। କୃଷ୍ଣଙ୍କ ବିବାହ ହେଲା ଏବଂ ନିଜର ଦ୍ୱାରକା ବସେଇଲା, କିନ୍ତୁ ରାଧା ତାଙ୍କ ମନରେ ରହିଲା। ରାଧା କେବେ ବିବାହ କଲେ ନାହିଁ, କିନ୍ତୁ କୃଷ୍ଣଙ୍କ ପ୍ରେମରୁ ସେ କେବେ ଅଲଗା ହୋଇନାହାନ୍ତି। ଆଜିକାଲି ଲୋକମାନେ କହୁଛନ୍ତି କି ଛାଡ଼ିଦେଲା। ସେଇଟା ରାଧାକୃଷ୍ଣ ଥିଲେ ଯେଉଁମାନେ କେବେ ଦୁହେଁ ଦୁହିଁଙ୍କୁ ଛାଡ଼ି ନାହାନ୍ତି। ଯଦି ପ୍ରେମଠାରୁ ଅଧିକାର ବଡ଼ ହୋଇଥାଏ, ତାହେଲେ ତାହା ଗୋଟିଏ ବୋଝ ବନିଯାଏ। କୃଷ୍ଣ ଶିଖାନ୍ତି ସଚ୍ଚା ପ୍ରେମ ଦେବାକୁ ହୋଇଥାଏ, ପାଇବା ପାଇଁ ନୁହେଁ। ରାଧା ଶିଖାନ୍ତି କି ସଚ୍ଚା ପ୍ରେମ ଧୈର୍ଯ୍ୟ ଆଉ ଅପେକ୍ଷା ମାଗିଥାଏ, ସ୍ୱାର୍ଥ ନାହିଁ। ଯଦି ତୁମେ କାହାକୁ ସଚ୍ଚା ପ୍ରେମ କରୁଛନ୍ତି, ତାହେଲେ ତାଙ୍କୁ ସ୍ୱାଧୀନ ଭାବରେ ଛାଡ଼ିଦିଅ। ବାନ୍ଧିବା ପାଇଁ ନୁହେଁ, ଯୋଡ଼ିବା ପାଇଁ ଚେଷ୍ଟା କର। ରାଧେ ରାଧେ।